ଜୟ ଜଗନ୍ନାଥ। କ'ଣ ଆଜି ମେହେଙ୍ଗାଇ ଆପଣଙ୍କ ଲାଇଫରେ ପ୍ରଭାବ ପକଉଛି କି? ଅବଭିୟସଲି ପ୍ରଭାବ ପକଉଥିବ। ଇନଫ୍ଲେସନ୍ ରେଟ୍ କ'ଣ କହୁଛି ନା ଆମକୁ କି ଯେଉଁ ବ୍ୟକ୍ତି 1920 ମସିହାରେ ମନ୍ଥଲି ଟଙ୍କାଟେ କମାଉଥିଲା, ସେ ବହୁତ ଭଲରେ ଚଳୁଥିଲା। ପ୍ରତି 20 20 ବର୍ଷର ଏ ରେସିଓରେ ଆପଣ ବୁଝିପାରିବେ କି ଆଜିକା ଡେଟ୍ରେ ଆମକୁ କେତେ ଟଙ୍କା ଇନକମ୍ କରିବା ଦ୍ୱାରା ଆମେ ଆମ ଭଲ ଲାଇଫକୁ ବଞ୍ଚିପାରିବା। 1940ରେ ଯେଉଁ ଲୋକ 10 ଟଙ୍କା ମାସକୁ କମାଉଥିଲା, ସେ ବହୁତ ବଢ଼ିଆ ସେ ନିଜ ଲାଇଫକୁ ବିତଉଥିଲା। 1960ରେ 100 ଟଙ୍କା, 1980ରେ 1000 ଟଙ୍କା, 2000 ମସିହାରେ 10,000 ଟଙ୍କା ଯିଏ କମାଉଥିଲା ମନ୍ଥଲି, ସେ ବି ବହୁତ ବଢ଼ିଆ ସେ ଲାଇଫ ନିଜର ବଞ୍ଚୁଥିଲା। ଠିକ୍ ସେଇଭଳି ଭାବରେ ଏଇ ରେଟ୍ ଅନୁସାରେ, ଏଇ ରେସିଓ ଅନୁସାରେ 2020 ପରେ କମ୍ ସେ କମ୍ ଆମେ ଯଦି ଲକ୍ଷେ ଟଙ୍କା ୟା ଲକ୍ଷେ ଟଙ୍କା ପାଖାପାଖି ଇନକମ୍ କରିବା, ତେବେ ଯାଇକିରି ଆମେ ଆମର ଲାଇଫକୁ ବହୁତ ଭଲ ଭାବରେ ବଞ୍ଚିପାରିବା। ଯେମିତିକି ଏଇଥିରୁ, ଏଇ ଏକ୍ଜାମ୍ପଲରୁ ଆପଣ ବୁଝିପାରୁଥିବେ, ମନେକର ଆଜିକୁ ଯଦି ଆମେ ଦେଖିବା, 20 ବର୍ଷ ତଳେ 2000 ମସିହାରେ ଯଦି ଆମେ କହିବା ନା, ଚାଉଳର ରେଟ୍ ଲଗଭଗ ସେଇ 3 ଟଙ୍କା, 4 ଟଙ୍କା, 5 ଟଙ୍କା ଭିତରେ ଚାଉଳ ରେଟ୍ ଥାଇପାରେ। କିନ୍ତୁ ଆଜିକା ଡେଟ୍ରେ ଚାଉଳ ରେଟ୍ କେତେ ହେଇଗଲାଣି? 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏବଭ। ସେତେବେଳେ ସାୟଦ ଡାଲିର ରେଟ୍ 10 12 ଟଙ୍କା କି 15 ଟଙ୍କା ଥିବ, କିନ୍ତୁ ଆଜିକା ଡେଟ୍ରେ ଡାଲିର ରେଟ୍ 200 ପାଖାପାଖି ହେଲାଣି। ପେଟ୍ରୋଲ ସେତେବେଳେ 20 25 ଟଙ୍କା କି 30 ଟଙ୍କା ଭିତରେ ପେଟ୍ରୋଲ ଥିବ, ଆଜିକା ଡେଟ୍ରେ ପେଟ୍ରୋଲ ରେଟ୍ କେତେ ଟଙ୍କା ହେଲାଣି? ଆସିକି ଆମର 100 ଟଙ୍କା ପ୍ଲସ୍ ହେଇଗଲାଣି। ଖାଲି ଡାଲି, ଚାଉଳ କିମ୍ବା ପେଟ୍ରୋଲ କଥା କହୁନାହିଁ ମୁଁ, ଆମେ ଯାହା ଯାହା ବି ୟୁଜ୍ କରୁଛେ, କେଉଁଥିରେ 5 ଗୁଣା ବଢ଼ିଛି, କେଉଁଥିରେ 10 ଗୁଣା ବଢ଼ିଛି, କେଉଁଥିରେ 15 ଗୁଣା ବଢ଼ିଛି, କେଉଁଥିରେ 20 ଗୁଣା ବଢ଼ିଛି। ଏମିତି ବି ବହୁତ ଜିନିଷ ଅଛି ଯେଉଁଥିରେ 50,000, 50 ଗୁଣରୁ ବି ଅଧିକ ରେଟ୍ ବଢ଼ିଛି। ତ ଆଜିକା ଡେଟ୍ରେ ରିଅଲିଟିରେ ଯଦି ଆମେ କହିବା, ଆମେ ଯଦି ଚାହୁଁଛେ କି ଆମର ସବୁ ଜରୁରତ ପୁରା କରିସାରି ଆମ ସ୍ୱପ୍ନକୁ ଆମେ ପୁରା କରିବାକୁ ଚାହୁଁଛେ, ତାହେଲେ କମ୍ ସେ କମ୍ ଏ ରେସିଓ ଅନୁସାରେ ଆମକୁ ଆଜିକା ଡେଟ୍ରେ ଲକ୍ଷେ ଟଙ୍କା ପାଖାପାଖି ଇନକମ୍ କରିବାକୁ ପଡ଼ିବ ପର୍ ମନ୍ଥ, ଗୋଟେ ଷ୍ଟାଣ୍ଡାର୍ଡ ଲାଇଫ୍ ମେଣ୍ଟେନ୍ କରିବାକୁ ହେଲେ। ଦେଖନ୍ତୁ, କାହିଁକି ନା ଆଜିକା ଡେଟ୍ରେ ଯୋଉ ଆମର ଲିଭିଂର କଷ୍ଟ ଆଜିକା ଡେଟ୍ରେ ଧୀରେ ଧୀରେ ବଢ଼ି ଯାଉଛି। ଆଜିକା ଡେଟ୍ରେ ଫୁଡ୍ ହଉ, କିଚେନ୍ ପ୍ରଡକ୍ଟ ହଉ, ଗ୍ରୋସରିଜ୍ ହଉ, ଏସବୁରେ ବହୁତ ମେହେଙ୍ଗାଇ ଆସିଗଲାଣି। ଛୁଆମାନଙ୍କର ପାଠ ପଢ଼ାରେ ବି ମେହେଙ୍ଗାଇ ଆସିଗଲାଣି। ସେତେବେଳେ ବହୁତ କମ୍ ପଇସାରେ ପିଲାମାନେ ପାଠ ପଢ଼ି ଯାଉଥିଲେ, କିନ୍ତୁ ଆଜିକା ଡେଟ୍ରେ ଷ୍ଟାଣ୍ଡାର୍ଡ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଯଦି ଆମେ କହିବା ତ ହାଇ ରେଟ୍ ଆମର ରହୁଛି, ଆମେ କଷ୍ଟ ରହୁଛି। ତାପରେ ମେଡିକାଲ ଏକ୍ସପେନ୍ସେସ୍, ଆଜିକା ଡେଟ୍ରେ ଘରେ ଘରେ ରୋଗ ବେମାର, ବିଭିନ୍ନ ପ୍ରକାର କେମିକାଲ ଖାଦ୍ୟ ଖାଇବା ଯୋଗୁରୁ, ବିଭିନ୍ନ ପ୍ରକାର ଜଳବାୟୁ ଖରାପ ଯୋଗୁରୁ ଆମର ବିଭିନ୍ନ ପ୍ରକାର ରୋଗ, ଆଜି ଘରେ ଘରେ ରୋଗ। ତ ସେଥିପାଇଁ ବି ଆମେ ମେଡିକାଲ ଏକ୍ସପେନ୍ସେସ୍ ବହୁତ ଆମର ରହୁଛି, କଷ୍ଟ ବହୁତ ଆମର ହାଇ ରହୁଛି। ସ୍ୱପ୍ନକୁ ନେଇକି ଆମେ ଯାହା ବି ରଖୁଛେ ସ୍ୱପ୍ନ, ଆଜି କୌଣସି ଗାଡ଼ି ହଉ କି କୌଣସି ଘର ବନେଇବା ହଉ, ତ ଏଥିପାଇଁ ଆଜି ମେହେଙ୍ଗାଇ ସବୁ ବଢ଼ିବା ହେତୁ ସବୁଥିରେ ଇଫେକ୍ଟ ଆମର ପକଉଛି। ତ ଆପଣମାନେ ଏଥିରୁ ଡିସାଇଡ୍ କରନ୍ତୁ କି ଯଦି ଆପଣ ସତରେ ଚାହୁଁଛନ୍ତି ଗୋଟେ ଭଲ ଲାଇଫ୍ ଜିଇଁବା ପାଇଁ, ତାହେଲେ ଆମକୁ କ'ଣ କ'ଣ ଆଜିକା ଡେଟ୍ରେ କରିବାକୁ ପଡ଼ିବ।